हर घर त्रिरंगा अभियान प्रधानमंत्री नरेंद्र मोदी आह्वान क्रमे घरे घरे लगुची त्रिरंगा आज मुख्यमंत्री मोहन माझी लोकसेवा भवन रे हर घर त्रिरंगा कानवास रे दस्तखत करी कैंपेन रो शुभारंभ करिवे किछि लोक निज घरे मध्य त्रिरंगा लगाइछंती देखुछंती आपण माने सीधा सळख दृश्य देशात्मक भावना वृद्धि पई एही आह्वान दिया जाइछि अगस्त 15 आगकु रहुछि स्वाधीनता दिवस तेणु ता पूर्वरु आजि ठारु हर घर त्रिरंगा कार्यक्रम आरंभ करा जाउछि भुवनेश्वर विभिन्न स्थानरु ये शोभायात्रा जे आरंभ हेबो सीधा सळख दृश्य आपण माने देखि पारुछंती मुख्यमंत्री मोहन माझी लोकसेवा भवन रे हर घर त्रिरंगा कानवास रे दस्तखत करी कैंपेन रो शुभारंभ करिछंते किछि लोक आजिठु निज घरे मध्य त्रिरंगा लगाइछंते देशात्मक भावना वृद्धि पई एही आह्वान दिया जाइछि प्रधानमंत्री नरेंद्र मोदी एही आह्वान देइछंती सारा भारत रे अगस्त 9 रु एही कार्यक्रम आरंभ होइछि भुवनेश्वर यूनिट 6 स्थित कल्याण मंडप ठारे बीएमसी पक्षरु हर घर त्रिरंगा कार्यक्रम आयोजन करा जाइछि ଆଉ ମାତ୍ର କିଛି ଦିନ ମଧ୍ୟରେ ଅଗଷ୍ଟ 15 ଆସୁଛି ସ୍ୱାଧୀନତା ଦିବସ ଏହି ଦିନକୁ ମନେ ପକାଇବା ପାଇଁ ଗର୍ବ ଅନୁଭବ କରିବା ପାଇଁ ପାଳନ କରିବା ପାଇଁ ହର୍ ଘର୍ ତ୍ରିରଙ୍ଗା ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆରମ୍ଭ କରାଯାଇଛି ଘରେ ଘରେ ତ୍ରିରଙ୍ଗା ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଆହ୍ୱାନ କ୍ରମେ ଅଗଷ୍ଟ 9 ତାରିଖରୁ ଏହି କାର୍ଯ୍ୟକ୍ରମ ଦେଶର ବିଭିନ୍ନ ପ୍ରାନ୍ତରୁ ଆରମ୍ଭ ହେଲାଣି ଶୋଭାଯାତ୍ରା କରାଯାଉଛି ଏବଂ ଘରେ ଘରେ ଲୋକମାନେ ସ୍ୱଇଚ୍ଛାରେ ତ୍ରିରଙ୍ଗା ମଧ୍ୟ ଲଗାଇବା ଆରମ୍ଭ କଲେଣି ଏପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝି ଲୋକସେବା ଭବନରେ ହର୍ ଘର୍ ତ୍ରିରଙ୍ଗା କାନଭାସରେ ଦସ୍ତଖତ କରି କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଲୋକସେବା ଭବନରୁ ଦେଖିପାରୁଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ପାଖରେ ହର୍ ଘର୍ ତ୍ରିରଙ୍ଗା କାନଭାସରେ ଦସ୍ତଖତ କରି କ୍ୟାମ୍ପେନ୍ର ଶୁଭାରମ୍ଭ ହୋଇଛି କିଛି ଲୋକ ନିଜ ଘର ଆଜି ମଧ୍ୟ ତ୍ରିରଙ୍ଗା ଲଗାଇଛନ୍ତି ଦେଶର ବିଭିନ୍ନ କୋଣ ଅନୁକୋଣରେ ଲୋକେ ଅଗଷ୍ଟ 9 ତାରିଖରୁ ମଧ୍ୟ ଏହି ଅଭିଯାନରେ ସାମିଲ ହେଲେଣି ଦେଶାତ୍ମକ ଭାବନା ବୃଦ୍ଧି ପାଇଁ ଏହି ଆହ୍ୱାନ ଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆହ୍ୱାନ ଦେଇଛନ୍ତି ସାରା ଭାରତରେ ଅଗଷ୍ଟ 9 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଏମ୍ସି ପକ୍ଷରୁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି ସିଧାସଳଖ ଦୃଶ୍ୟ ଲୋକସେବା ଭବନରୁ ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି ରହିଛନ୍ତି ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ସେଠାରେ ଆଜିଠାରୁ ହର୍ ଘର୍ ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝି ଲୋକସେବା ଭବନରେ ହର୍ ଘର୍ ତ୍ରିରଙ୍ଗା କାନଭାସରେ ଦସ୍ତଖତ କରି କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି କିଛି କିଛି ଲୋକ ନିଜ ଘରେ ତ୍ରିରଙ୍ଗା ଲଗାଇବା ଆରମ୍ଭ କଲେଣି ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବଡ଼ ଆହ୍ୱାନ ରହିଥିଲା ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ଧୁମ୍ଧାମ୍ରେ ପାଳନ କରିବା ପୂର୍ବରୁ ଆମେ କିଭଳି ଭାବରେ ହର୍ ଘର୍ ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିବା ସେଥିପାଇଁ ଗୋଟିଏ ବଡ଼ ଆହ୍ୱାନ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରୁ ଦେଶର କୋଣ ଅନୁକୋଣରେ ମଧ୍ୟ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଘରେ ଘରେ ତ୍ରିରଙ୍ଗା ଲଗାଇବା ଆରମ୍ଭ କରିଛନ୍ତି ଲୋକମାନେ ଦେଶାତ୍ମକ ଭାବନା ବୃଦ୍ଧି ପାଇଁ ଏହି ଆହ୍ୱାନ ଦିଆଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନ୍ପୁଟ୍ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରଶାନ୍ତ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଯାହା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ପାଳନ କରାଯାଉଛି ଲୋକେ ବି ଅନୁପ୍ରାଣିତ ହେଲେଣି ଦେଖନ୍ତୁ ସାରା ଦେଶରେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି 9 ରୁ 15 ଅଗଷ୍ଟ କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକଟି ଘରେ କିଭଳି ଭାବରେ ତ୍ରିରଙ୍ଗା ରହିବ ଏବଂ ଜାତୀୟତା ବୋଧ ଯେଉଁ ରହିଛି କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମରେ କିଭଳି ପ୍ରତ୍ୟେକ ଲୋକ ସାମିଲ ହେବେ ସେଥିପାଇଁ ଆହ୍ୱାନ ରହିଛି ଏବଂ ସାରା ଦେଶରେ ମଧ୍ୟ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ବର୍ତ୍ତମାନ ପାଳନ କରାଯାଉଛି ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ ହଉଛି ଲୋକସେବା ଭବନର ଦୃଶ୍ୟ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ତାଙ୍କ ସହିତ
ଡେପୁଟି ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ଲୋକସଭା ଭବନରେ। ଆଉ କିଛି ସମୟ ପରେ ଯୋଉ ହର ଘର ତିରଙ୍ଗା ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଏଠି ଆରମ୍ଭ କରିବେ, ଶୁଭାରମ୍ଭ କରିବେ ଲୋକସଭା ଭବନରେ, ଏବଂ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହେବ। ତା ସହିତ ଜାତୀୟ ପତାକାକୁ ଦେଖାଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଏଠି ଆରମ୍ଭ କରିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କେବଳ ଲୋକସଭା ଭବନ ନୁହେଁ, ସାରା ରାଜ୍ୟରେ ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି, ଯେଉଁଥିରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ପ୍ରତି ଘର ଉପରେ ବର୍ତ୍ତମାନ ତିରଙ୍ଗା ଫରଫର ହେଇ ଉଡୁଛି, ଆପଣ ଦେଖୁଛନ୍ତି ପଦଯାତ୍ରା ଆୟୋଜନ କରାଯାଉଛି, ତିରଙ୍ଗା ଯାତ୍ରା ଶୋଭାଯାତ୍ରା ମାନ ଆୟୋଜନ କରାଯାଉଛି। ରାଜଧାନୀ ଭୁବନେଶ୍ୱର କେବଳ ନୁହେଁ, ସାରା ରାଜ୍ୟରେ ଏବଂ ସାରା ଦେଶରେ ଲୋକମାନେ ବର୍ତ୍ତମାନ 9 ଅଗଷ୍ଟରୁ ଯୋଉ 15 ଅଗଷ୍ଟ ଯାଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଏଡିଟର ଇନପୁଟ ରୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।